ଦୁନିଆରେ ଏମିତି ବହୁତ ଜିନିଷ ଅଛି, ଯାହା ବିଷୟରେ ଆଜି ବି ଇତିହାସ ସମ୍ପୂର୍ଣ୍ଣ ଭାବରେ କହିପାରିନି। କିଛି ଜିନିଷ ଏମିତି ଥିଲା, ଯାହା ମାଟି ତଳେ ଦବିକି ରହିଯାଇଛି, ଆଉ କିଛି ଜିନିଷ ସମୟର ଧୂଳିରେ ହଜିଗଲା। କିଛି ରହସ୍ୟ ଏମିତି ଅଛି, ଯାହା ଆମ ଆଖି ସାମ୍ନାରେ ଥାଇକି ବି ଆମେ ତାକୁ ବୁଝିପାରୁନାହୁଁ। କେତେବେଳେ କୌଣସି ପଥରରେ ଲେଖା ବାହାରିଲା, ଯାହାକୁ କେହି ବି ବୁଝିପାରିଲେନି। ଆଜି ଆମେ ସେମିତି ହିଁ 10ଟି ରହସ୍ୟ ବିଷୟରେ କଥା ହେବା, ଯାହା ଆଜିକା ସମୟରେ ବି ବୈଜ୍ଞାନିକ ଆଉ ହିଷ୍ଟୋରିଆନମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଠିଆ କରେ। Hello guys, welcome back to my YouTube channel Niru's Mysterious World। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁପର ଫ୍ରେଶ୍ ମିଷ୍ଟେରିୟସ୍ ଭିଡ଼ିଓକୁ। ଚାଲନ୍ତୁ ଜାଣିବା ସେ 10ଟି ଅନସଲ୍ଭ ମିଷ୍ଟ୍ରି ବିଷୟରେ। Number 1, Antikythera mechanism। Guys, ଆପଣ ଏବେ ଏ ଫଟୋକୁ ଟିକେ ଧ୍ୟାନର ସହିତ ଦେଖନ୍ତୁ। ଏ ଗୋଟେ ପୁରୁଣା ଜଙ୍ଗ ଲାଗିଯାଇଥିବା ମେସିନ୍ ପରି ଆପଣଙ୍କୁ ଦେଖାଯାଉଥିବ। ଏବେ ଆପଣ କ'ଣ ଗେସ୍ କରିପାରିବେ କି ଏଇଟା କେତେ ବର୍ଷ ପୁରୁଣା ହେଇଥିବ? ଆପଣମାନେ ଚିନ୍ତା କରିବେ କି ହେଇପାରେ 200 years, 400 years ୟା ଫିର୍ 600 ଇୟର୍ସ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଏ ମେସିନ୍ ହେଉଛି 2100 ବର୍ଷ ପୁରୁଣା। ଏହାକୁ 1901 ମସିହାରେ ବନାଯାଇଥିଲା, ଯାହାକୁ ଆଜିକା ସମୟରେ ଲୋକମାନେ ଆଣ୍ଟି କାଇଥେରିଆ ମେକାନିଜିମ୍ ନାମରେ ଜାଣନ୍ତି। ତେବେ ଏହାର ଖୋଜ ସମୁଦ୍ର ତଳେ ବୁଡ଼ି ଯାଇଥିବା ଗୋଟେ ଜାହାଜ ପାଖରୁ କରାଯାଇଥିଲା। ଏହାପରେ ଯେତେବେଳେ ଆଣ୍ଟିକାଇଥେରିଆ ମେକାନିଜିମ୍କୁ ନେଇକି ଲ୍ୟାବ୍ରେ ଟେଷ୍ଟ କରାଗଲା, ସେତେବେଳେ ସେଠାରେ ଥିବା ସାଇଣ୍ଟିଷ୍ଟ ମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ କି ଏ ମେସିନ୍ରେ ପ୍ରାୟ 30ଟି ଗିୟର ଲାଗିଥିଲା, ଯିଏକି ଚନ୍ଦ୍ର, ସୂର୍ଯ୍ୟ ଆଉ ଅନ୍ୟ ଗ୍ରହମାନଙ୍କର ମୁଭମେଣ୍ଟ ବିଷୟରେ କହିପାରୁଥିଲା। ତେବେ ଇଏ କୌଣସି ସାଧାରଣ ମେସିନ୍ ନଥିଲା। ଇଏ ଚନ୍ଦ୍ରଗ୍ରହଣଠୁ ଆରମ୍ଭ କରିକି ଅଲମ୍ପିକରେ ହେଉଥିବା ସବୁ ଖେଳର ଡେଟ୍ ବିଷୟରେ ବି କହିପାରୁଥିଲା। ଏବେ ଆପଣମାନେ ଚିନ୍ତା କରନ୍ତୁ, ସେ ସମୟରେ ଯେତେବେଳେ ନା କୌଣସି ଇଲେକ୍ଟ୍ରିକ୍ କରେଣ୍ଟ, ଲାଇଟ୍ ଆଉ ନା କମ୍ପ୍ୟୁଟର ଭଳି ଇଲେକ୍ଟ୍ରିକ୍ ଜିନିଷ ଥିଲା, ତାହେଲେ ସେତେବେଳେ ସମୟରେ ଲୋକମାନେ କେମିତି ଏତେ କମ୍ପ୍ଲିକେଟେଡ୍ ଯନ୍ତ୍ରକୁ ବନେଇ ପାରିଲେ, ଯାହାକି ଆଜି ବି ଲୋକମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଠିଆ କରେ। Number 2, Dead Sea Scrolls। ଏ ସମୟ ଥିଲା 1947ର। ଗୋଟେ ଏମିତି ଜାଗା, ଯେଉଁଠି ଦୂର ଦୂରାନ୍ତ ପର୍ଯ୍ୟନ୍ତ କେବଳ ମରୁଭୂମି ହିଁ ଦେଖାଯାଉଥିଲା। ବେଡୁଇନ୍ର ଜଣେ ଘୋଡ଼ା ଚଳାଳି ନିଜ ଘୋଡ଼ାମାନଙ୍କୁ ଖୋଜି ଖୋଜି ଗୋଟେ ପାହାଡ଼ ପାଖରେ ଥିବା ଗୁମ୍ଫାରେ ପହଞ୍ଚିଲେ। ସେ ଗୁମ୍ଫାରେ ଏମିତି ରାଣ୍ଡମଲି ଗୋଟେ ପଥର ଉଠେଇକି ଭିତରକୁ ଫୋପାଡ଼ିଲେ, ଯାହାଦ୍ୱାରା ଗୋଟେ ଅଜୀବ ଆୱାଜ ଆସିଲା। ସେ ଭାବିଲେ ଗୁମ୍ଫା ଭିତରେ କ'ଣ ଅଛି, ଆଉ ସେଇଟା ଦେଖିବା ପାଇଁ ସେ ଭିତରକୁ ଗଲେ। ଆଉ ସେ ଯାହା ଦେଖିଲେ, ସେଇଟା କୌଣସି ଖଜାନାଠୁ କମ୍ ନଥିଲା। ଭିତରେ ଥିଲା ମାଟିରେ ବନା ହେଇଥିବା ମାଠିଆ, ଆଉ ସେ ମାଠିଆ ଭିତରେ ଥିଲା ହଜାର ହଜାର ବର୍ଷ ପୁରୁଣା ସ୍କ୍ରଲ୍ସ, ଯାହାକୁ ଆଜିକା ସମୟରେ ଆମେ ଡେଡ୍ ସି ସ୍କ୍ରଲ୍ସ ନାମରେ ଜାଣିଛୁ। ଏ କାଗଜ ଗୁଡ଼ିକ କୌଣସି ସାଧାରଣ କାଗଜ ନଥିଲା, ବରଂ ଏଥିରେ ଯୋଡ଼ି ହେଇକି ଥିଲା ପୁରୁଣା ଗ୍ରନ୍ଥ ଆଉ ଇତିହାସର ରହସ୍ୟ। ଏ ସ୍କ୍ରୋଲ୍ସରେ ହିବ୍ରୁ, ଆରମିକ୍ ଆଉ ଗ୍ରୀକ୍ ଭାଷାରେ ଲେଖାଯାଇଥିଲା। ସ୍କ୍ରୋଲ୍ସର ଗୋଟେ ଗୋଟେ ପେଜ୍ ନୂଆ ନୂଆ ରହସ୍ୟକୁ ଖୋଲିବା ଷ୍ଟାର୍ଟ କଲା, ଯାହାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଡେଡ୍ ସି ସ୍କ୍ରୋଲ୍ସ ଏଇଟା ପ୍ରୁଭ୍ କରିଦେଲା କି ଆଜି ପର୍ଯ୍ୟନ୍ତ ଆମେ ଯେତିକି ବି ଇତିହାସ ଜାଣିଛେ, ତାଠାରୁ ବହୁତ ଗୁଣ ଇତିହାସ ଆମଠାରୁ ଲୁଚିକି ଅଛି। ଆଜି ପର୍ଯ୍ୟନ୍ତ ବି ୟାକୁ ପୁରା କେହି ବି ପଢ଼ି ପାରିନାହାନ୍ତି। ଆଉ ଏଇଟା ତ ସିଓର କି ଇତିହାସରେ ଏମିତି ବହୁତ ରହସ୍ୟ ଅଛି, ଯାହା ଆଜି ପର୍ଯ୍ୟନ୍ତ ବି ଆମେ ଜାଣିନୁ। Number 3, the mystery of Dendera Light। ପ୍ରାଚୀନ ମିଶ୍ର ସଭ୍ୟତାକୁ ଦୁନିଆର ସବୁଠାରୁ ରହସ୍ୟମୟ ଆଉ ଅଦ୍ୱିତୀୟ ସଭ୍ୟତାମାନଙ୍କ ଭିତରେ ଗଣାଯାଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ହଜାର ହଜାର ବର୍ଷ ପୂର୍ବରୁ କେମିତି ମିଶ୍ରର ଲୋକମାନେ ପିରାମିଡର ଅନ୍ଧକାର ଭିତରେ ନିଜର ଚିତ୍ରକାରିତାକୁ ଦେଖାଉଥିଲେ? ନା ସେ ସମୟରେ କୌଣସି ଇଲେକ୍ଟ୍ରିସିଟି ଥିଲା, କୌଣସି ଟର୍ଚ୍ଚ, ଆଉ ନା କୌଣସି ଲ୍ୟାମ୍ପ ଥିଲା। ତାହେଲେ ସେମାନେ କେମିତି ପିରାମିଡରେ ଥିବା ଅନ୍ଧକାର ଘର ଭିତରେ ଚିତ୍ରକୁ ଆଙ୍କୁଥିଲେ? ମିଶ୍ରର ଲୋକମାନଙ୍କ ପାଖରେ କୌଣସି ବି ଲାଇଟ୍ ନ ଥାଇକି ବି ସେମାନେ ପିରାମିଡର ବନ୍ଦ ଘର ଭିତରେ ବିଭିନ୍ନ ଚିତ୍ର ବନାଉଥିଲେ, ସେଇଟା ବି ବିନା କୌଣସି ଧୂଆଁର ଚିହ୍ନ ଛାଡ଼ିକି। ଡେଣ୍ଡେରା ମନ୍ଦିରରେ ଗୋଟେ ଏମିତି ରହସ୍ୟ ଅଛି, ଯିଏ ସାଇଣ୍ଟିଷ୍ଟ ଆଉ ହିଷ୍ଟୋରିଆନମାନଙ୍କୁ ବି ସକ୍ କରିଦିଏ। ଏଠାକାର କାନ୍ଥରେ ବନାଯାଇଥିବା ଚିତ୍ର ଆଜି ବି ଲୋକମାନଙ୍କ ଭିତରେ ଚର୍ଚ୍ଚାର ବିଷୟ। ଗୋଟେ ବିଶାଳ ଲାଇଟ୍ର ଆକୃତି, ଯାହାକୁ ଆଜିକା ସମୟରେ ଡେଣ୍ଡେରା ଲାଇଟ୍ ଭାବରେ ସମସ୍ତେ ଜାଣିଛନ୍ତି। ଏ ବଲ୍ବ ଭଳି ଦେଖାଯାଉଥିବା ଆକୃତିକୁ ପ୍ରାୟ 2200 ବର୍ଷ ପୁରୁଣା ବୋଲି କୁହାଯାଇଥାଏ। ଡେଣ୍ଡେରା ଲାଇଟ୍ ଆଜି ବି ସମସ୍ତଙ୍କ ପାଇଁ ଗୋଟେ ରହସ୍ୟ। କିଛି ଲୋକଙ୍କ ପାଇଁ ଇଏ ମିଶ୍ରର କଳା ଆଉ ଶକ୍ତି, ଆଉ ଅନ୍ୟ କିଛି ଲୋକଙ୍କ ପାଇଁ ଇଏ ଗୋଟେ ଏମିତିକା ପ୍ରାଚୀନ ବିଜ୍ଞାନର ପ୍ରତୀକ, ଯାହାକୁ ଦୁନିଆ ଆଜି ବି ସମ୍ପୂର୍ଣ୍ଣ ଭାବରେ ବୁଝିପାରିନାହିଁ। ନମ୍ବର 4, ଗୋବେକେଲି ତେପେ। ପୃଥିବୀରେ ଆଜି ବି ଏମିତି ରହସ୍ୟ ଅଛି, ଯାହା ଇତିହାସର ବହିଗୁଡ଼ିକୁ ପୁଣି ଥରେ ଲେଖିବାକୁ ବାଧ୍ୟ କରିଦିଏ। ଗୋବେକେଲି ତେପେ ଟର୍କିର ପାହାଡ଼ ଭିତରେ ଲୁଚିକି ରହିଥିବା ଗୋଟେ ପ୍ରାଚୀନ ମନ୍ଦିର, ଗୋଟେ ଏମିତି ପ୍ରାଚୀନ ମନ୍ଦିର ଯିଏକି ଆଜି ପର୍ଯ୍ୟନ୍ତ ଖୋଜା ଯାଇଥିବା ମନ୍ଦିରମାନଙ୍କଠୁ ହଜାର ହଜାର ବର୍ଷ ପୁରୁଣା। ଯେତେବେଳେ 1994ରେ ଏଠାରେ ଖୋଳା ହେବା ଷ୍ଟାର୍ଟ ହେଲା, ସେତେବେଳେ ଲୋକମାନେ ଏଇଟା ବି ଜାଣିନଥିଲେ କି ମାଟି ତଳେ ଇତିହାସର ସବୁଠାରୁ ପୁରୁଣା ଆଉ ଧାର୍ମିକ ଢାଞ୍ଚା ଶୋଇକି ପଡ଼ିଛି। ଏ ମନ୍ଦିର ପ୍ରାୟ 11,000 ବର୍ଷ ପୁରୁଣା, ମାନେ ପିରାମିଡ୍ ବନା ହେବାର 6 ବର୍ଷ ପୂର୍ବରୁ ଏ ମନ୍ଦିରକୁ ବନାଯାଇଥିଲା। ଗୋବେକାଲି ଟେପେରେ ମିଳୁଥିବା ପଥର ଗୁଡ଼ିକ 16 ଫିଟ୍ ଉଚ୍ଚା, ଯାହାକୁ ଟି ଅକ୍ଷରରେ ସଜାଯାଇଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏ ମନ୍ଦିରକୁ ସେମାନେ ସେଇ ସମୟରେ ବନେଇଥିଲେ, ଯେତେବେଳେ ଲୋକମାନେ ଫାର୍ମିଂ କରିବା ବି ଜାଣିନଥିଲେ, ନା ସେମାନେ କୌଣସି ହତିଆର ବନେଇବା ଜାଣିଥିଲେ। ସେ ସମୟରେ କୌଣସି ଚକ ବା ଲୁହାରେ ତିଆରି ହେଇଥିବା ଯନ୍ତ୍ର ବି ନଥିଲା। ତାହେଲେ ଏବେ ଆପଣ ଚିନ୍ତା କରନ୍ତୁ କି ସେ ସମୟରେ ସେମାନେ ଏତେ ପରଫେକ୍ଟଲି କେମିତି ଗୋଟେ ପୁରୁଣା ମନ୍ଦିରକୁ ଠିଆ କରିଥିଲେ। ନମ୍ବର 5, ସକାରା ବାର୍ଡ। ମିଶ୍ରର ମାଟିର ପ୍ରତ୍ୟେକ ଷ୍ଟେପ୍ରେ ଗୋଟେ ରହସ୍ୟ ଲୁଚିକି ଅଛି। ସେ ସବୁ ପୁରୁଣା ମନ୍ଦିର ହେଇଥାଉ, ପିରାମିଡ୍ ହେଇଥାଉ କିମ୍ବା ମମିସ୍ ହେଇଥାନ୍ତୁ, ପ୍ରତ୍ୟେକ ନୂଆ ଖୋଜରେ ଆମେ ଗୋଟେ ରହସ୍ୟ ଦେଖିବାକୁ ପାଉ। କିଛି ଏମିତି ବି ଖୋଜ ଅଛି, ଯିଏ ଆଜିକା ସମୟରେ ଆମ ସାଇନ୍ସକୁ ବି ଚ୍ୟାଲେଞ୍ଜ କରିଥାଏ। ଏ ସମୟ ଥିଲା 1898ର, ଯେତେବେଳେ ସକରା ନାମକ ଗାଁରେ ମାଟି ଖୋଳା କାମ ଚାଲିଥିଲା। ମାଟି ଖୋଳୁ ଖୋଳୁ ସେମାନେ ମାଟି ତଳୁ ଗୋଟେ ତାବୁତ ପାଇଲେ, ଯୋଉଥିରେ କି ଗୋଟେ ମମି ଥିଲା ଆଉ ସେ ମମି ସହିତ ଥିଲା ଗୋଟେ ବର୍ଡ ଆକୃତିର ଜିନିଷ। ଯାହାକୁ ତାବୁତ ଭିତରୁ ବାହାରିଥିବା ଏ କାଠର ମୂର୍ତ୍ତି ବହୁତ ଛୋଟ ଥିଲା, କିନ୍ତୁ ତାଠାରୁ ଅଧିକ ରହସ୍ୟମୟୀ। ଦେଖିବାରୁ ଏ ମୂର୍ତ୍ତି ଗୋଟେ ପକ୍ଷୀ ଭଳି ଦେଖାଯାଏ, କିନ୍ତୁ ଯେମିତି ଏ ମୂର୍ତ୍ତିକୁ ସାଇଣ୍ଟିଷ୍ଟ ମାନେ ଲ୍ୟାବକୁ ନେଇକି ଯାଞ୍ଚ କଲେ, ସେମାନେ ଜାଣିବାକୁ ପାଇଲେ କି ଏ ପକ୍ଷୀର ଡିଜାଇନ କୌଣସି ନର୍ମାଲ ବର୍ଡ ଭଳି ନଥିଲା। ଏ ପକ୍ଷୀର ଆକାର ଏକଦମ ସିଧା ଆଉ ସାର୍ପ ଥିଲା। ଏହାର ଲାଞ୍ଜ ଗୋଟେ ଭର୍ଟିକାଲ ଷ୍ଟାବିଲାଇଜର ଭଳି ଦେଖାଯାଉଥିଲା, ପୁରା ସେମିତି ଯେମିତି ଗୋଟେ ଆଧୁନିକ ଗ୍ଲାଇଡର ବା ବିମାନ। ଏ ମୂର୍ତ୍ତିକୁ ନାଁ ଦିଆଗଲା ସକରା ବାର୍ଡ। ଆଉ ସେଇଠୁ ପ୍ରଶ୍ନ ଉଠିଲା, କ'ଣ ପିରାମିଡରେ ରହୁଥିବା ଲୋକମାନେ ପୂର୍ବରୁ ହିଁ ଉଡୁଥିବା ଯନ୍ତ୍ର ବିଷୟରେ ଜାଣିଥିଲେ? ଏ ଆକୃତିକୁ ପ୍ରାୟ 2200 ବର୍ଷ ପୁରୁଣା ବୋଲି କୁହାଯାଇଛି। କିଛି ଲୋକଙ୍କ ହିସାବରେ ଏଇଟା କେବଳ ଗୋଟେ ଖେଳନା ଥିଲା, ଆଉ ଅନ୍ୟ କିଛି ଲୋକ କୁହନ୍ତି କି ଏ ବର୍ଡ ହେଉଛି ଗୋଟେ ପବିତ୍ର ମୂର୍ତ୍ତିର ପ୍ରତୀକ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏ ବର୍ଡର ଏମିତି ଆକୃତି ସାଇଣ୍ଟିଷ୍ଟମାନଙ୍କ ମନରେ ବଡ଼ ପ୍ରଶ୍ନ ଠିଆ କରେ କି କ'ଣ ପ୍ରାଚୀନ ମିଶ୍ରର ଲୋକମାନେ ଉଡ଼ିବା ଯନ୍ତ୍ରର ଟେକ୍ନିକ୍ ବିଷୟରେ ଜାଣିଥିଲେ? ତେବେ ୟାର ରହସ୍ୟ ବିଷୟରେ ଆଜି ପର୍ଯ୍ୟନ୍ତ ବି କୌଣସି କନକ୍ଲୁଜନ୍ ବାହାରି ନାହିଁ। କେହି ବି ଜାଣିନାହାନ୍ତି ସେ ବର୍ଡ କାହିଁକି ଆଉ କେମିତି ବନା ହେଇଥିଲା। ସୋ ଗାଇସ୍, ଆଜି ପାଇଁ ଏତିକି। ଭିଡ଼ିଓର ପାର୍ଟ 2ରେ ଆମେ ଆଉ ପାଞ୍ଚଟି ରହସ୍ୟ ବିଷୟରେ ଜାଣିବା। ଆପଣମାନେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ କହିବେ କି ଆପଣ ଏ ରହସ୍ୟ ବିଷୟରେ ଆଗରୁ ଜାଣିଥିଲେ କି ନାହିଁ। ତେବେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ହିଁ ଇଣ୍ଟରେଷ୍ଟିଂ ମିଷ୍ଟେରିୟସ୍ ଭିଡ଼ିଓ ଦେଖିବା ପାଇଁ, ଆଉ ଅଲ୍ ନୋଟିଫିକେସନ୍ ଉପରେ ବି କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।